ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟି ଆପଣଙ୍କୁ ସ୍ୱାଗତ ଜଣାଉଛି ଲିଟୁ ଲିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ସେଇଟା ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଆମ ଯାଜପୁର ଜିଲ୍ଲାରେ କ'ଣ ଅଛି। ସାରା ଓଡ଼ିଶାରେ ଆମେ ଏକ ନମ୍ବର ଜିଲ୍ଲା। ଜାଣେ ଏ ଦୁନିଆ, ଏକ ନମ୍ବରିଆ ପାଟି, ଆମେ ତ ଭାରି ବଢିଆ। ଆମ ମନ ଖୋଲା, ଏକଦମ ଫୁଲ ବିନ୍ଦାସ, ମନେ ରଖ ଆମେ ଯାଜପୁରିଆ। ମୋର ଗୋଟେ ପ୍ରଶ୍ନ ଅଛି, ଉତ୍ତରଟା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଯାଜପୁର କାହିଁକି ଶ୍ରୀକ୍ଷେତ୍ର ହେଇପାରିଲାନି? ଆମ ଯାଜପୁରରେ ପ୍ରସିଦ୍ଧ ଖାଦ୍ୟ କ'ଣ? ଚିଙ୍ଗୁଡ଼ି କଷା। ଆମ ଯାଜପୁର ଜିଲ୍ଲାକୁ କ'ଣ କୁହାଯାଏ? ଆମ ଯାଜପୁର ଜିଲ୍ଲାକୁ ଶୈବକ୍ଷେତ୍ର ବା ଶକ୍ତିପୀଠ ବୋଲି କୁହାଯାଏ। ଆମ ଯାଜପୁରରେ କ'ଣ ଅଛି? ଆମ ଯାଜପୁରରେ ସବୁଠୁ ଫେମସ୍ ମା ବିରଜାଙ୍କ ମନ୍ଦିର ଅଛି। ଆମ ଯାଜପୁରରେ ଆଉ କ'ଣ ଅଛି? ଆମ ଯାଜପୁରରେ ଦଶାସନୀ ଘାଟ, ସିଦ୍ଧେଶ୍ୱର ମନ୍ଦିର, 108 ଶିବଲିଙ୍ଗ, ଯମମା ସାତ ଭଉଣୀ, ବରାହଦେବ ମନ୍ଦିର ଅଛି। ଛତିଆ, ମହାବିନାୟକ ମନ୍ଦିର, ଉଦୟଗିରି, ରତ୍ନଗିରି ବି ଅଛି। ଆମ ଯାଜପୁରରେ ମା ବିରଜାଙ୍କ ତିନି କୋଣରେ କ'ଣ ଅଛି? ବେଲେଶ୍ୱର, ବରୁଣେଶ୍ୱର, କିଳେଶ୍ୱର ଶିବଲିଙ୍ଗ। ଯାଜପୁରରେ ସିଦ୍ଧେଶ୍ୱର ମନ୍ଦିର କିଏ ସ୍ଥାପନା କରିଥିଲେ? ସୋମବଂଶର ରାଜା, ରାଜା ଯଯାତି କେଶରୀ। ସିଦ୍ଧେଶ୍ୱର ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା? 900ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପନା କରାଯାଇଥିଲା। ଆମ ଯାଜପୁରରେ ବିଶ୍ୱର ସବୁଠାରୁ ବଡ଼ ଶିବ ମୂର୍ତ୍ତି ଅଛି ଆଉ ସେ ଶିବ ମୂର୍ତ୍ତିର ଉଚ୍ଚତା 183 ଫୁଟ। ଆମ ଯାଜପୁରରେ ଗୋଟେ ବଡ଼ କଥା ରହିଛି କି ଓଡ଼ିଶାର ଦ୍ୱିତୀୟ ଗଙ୍ଗା ବୋଲି ଆମ ବୈତରଣୀ ନଦୀକୁ କୁହାଯାଏ, କାହିଁକି ନା ସେଠି ଅସ୍ଥି ବିସର୍ଜନ କରାଯାଏ। ଯେଉଁମାନେ ବି ଭାବୁଛ କି ଆମ ଯାଜପୁରରେ କିଛି ନାହିଁ, ଆମ ଯାଜପୁରକୁ ଥରେ ଆସନ୍ତୁ ଆଉ ତାପରେ ଜାଣିପାରିବେ ଆମ ଯାଜପୁରରେ କ'ଣ ଅଛି ଆଉ ନାହିଁ। ଆମ ଯାଜପୁରରେ ମାନେ ବାହାରେ ଦାଦନ ଖଟିବାକୁ ନ ଯିବା ପାଇଁ ଟାଟା ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ ଆଉ ନୀଳାଞ୍ଚଳ। ନୀଳାଞ୍ଚଳ ଏଇସବୁ ରଖାଯାଇଛି। ଆମ ଯାଜପୁରରେ କୁସୁମା ପାର୍କ ଆଉ ଲିଙ୍ଗେଶ୍ୱର ମନ୍ଦିର ପାଣିକୋଇଲି ପାଖରେ, ଆଉ ଆମ ଯାଜପୁରରେ ବହୁତ କିଛି ଅଛି। ହେଲେ ଆପଣମାନେ ଯଦି ଆସିବେ, ଆମ ଯାଜପୁର ବୁଲିବେ, ତାହେଲେ ଜାଣିପାରିବେ ଆମ ଯାଜପୁରରେ କ'ଣ ଅଛି ଆଉ କ'ଣ ନାହିଁ। ଦେଖିଲେ ତ, ଆମ ଯାଜପୁରରେ ବହୁତ କିଛି ଅଛି। ଥରେ ଆପଣ ମାନେ ଆମ ଯାଜପୁରକୁ ଆସିକି ତାପରେ ଦେଖିକି ଯାଆନ୍ତୁ। ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ ଯାଜପୁରରେ କିଛି ଅଛି କି ନାହିଁ। ଆଉ ଭିଡ଼ିଓର କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମ ଯାଜପୁରରେ ଆଉ କ'ଣ ଆମେ ଛାଡ଼ିଲୁ। ଏତିକି ଛୋଟ କଥାଟେ ଆଦୌ ଭୁଲିବେନି, ସେଇଟା ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।